ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଦେଶରେ କୋଭିଡ଼ର ଦ୍ୱିତୀୟ ଲହରୀ ବିଭିନ୍ନ ରାଜ୍ୟରେ ବହୁମାତ୍ରାରେ ଆଗେଇ ଚାଲିଛି। ସେଥିପାଇଁ ୟାକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲା ପ୍ରଶାସନ କିଛି କଟକଣା ଲାଗୁ କରିବାକୁ ଯାଉଛି। ବର୍ତ୍ତମାନ ମୁଁ ସମସ୍ତ ଯେତେ ବି ନାଗରିକ ଅଛନ୍ତି ଜିଲ୍ଲାରେ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ କୋଭିଡ଼ର ଯାହା ବି ଆମର ନିୟମାବଳୀ ଅଛି ତାକୁ ପାଳନ କରନ୍ତୁ, କେଉଁଠି ହେଲେ ଅଧିକ ଗହଳି କରନ୍ତୁ ନାହିଁ, ସର୍ବଦା ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରିକି ଯାହା ବି ଜିନିଷ କିଣାକିଣି କରିବାର ଅଛି ତାହା କରିପାରିବେ। କିନ୍ତୁ ଆପଣ ଜାଣନ୍ତି ଯେ ଆମର ଯେଉଁ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ଯେଉଁ ଅଛନ୍ତି ମା' ମଝିଗାରିଣୀ ମନ୍ଦିର, ସେଥିରେ ପଡ଼ୋଶୀ ରାଜ୍ୟରୁ ବହୁତ ସଂଖ୍ୟକ ଭକ୍ତାଳୁ ଆସନ୍ତି ଏବଂ ମଙ୍ଗଳବାର, ବୁଧବାର ଓ ରବିବାର ଏଥିରେ ବହୁ ସଂଖ୍ୟକ ଭକ୍ତାଳୁଙ୍କର ଭିଡ଼ ଜମେ। ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଫଇସଲା କରିଛି ଯେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ମଙ୍ଗଳବାର, ବୁଧବାର ଓ ରବିବାର ସମସ୍ତ ଦର୍ଶକ ପାଇଁ ଏବଂ ଭକ୍ତାଳୁଙ୍କ ପାଇଁ ମନ୍ଦିର ବନ୍ଦ ରହିବ ଏବଂ ଅନ୍ୟ ଦିନମାନଙ୍କରେ କୋଭିଡ଼ କଟକଣା ଥାଇ ଆମେ ସମସ୍ତେ ଦର୍ଶନ କରିପାରିବା। କିନ୍ତୁ ମଙ୍ଗଳବାର, ବୁଧବାର ଏବଂ ରବିବାର କୌଣସି ଦର୍ଶନ ବାହାର ଲୋକଙ୍କୁ ଦିଆଯାଇପାରିବ ନାହିଁ। ଦ୍ୱିତୀୟତଃ ଆମେ ଆଉ ଗୋଟିଏ ଫଇସଲା କରିଛୁ, ଯେମିତି ଆପଣ ଜାଣନ୍ତି ପ୍ରତ୍ୟେକ ବର୍ଷ ଚୈତ୍ର ପର୍ବ ପାଳିତ ହୁଏ ମା' ମଝିଗାରିଣୀ ମନ୍ଦିରରେ, କିନ୍ତୁ ଏ ବର୍ଷ ଆଉ ସେଇଟା ବାହାର ଭକ୍ତମାନଙ୍କ ପାଇଁ ଆଉ ଆଲାଉ ହେବନି, କୌଣସି ଭକ୍ତାଳୁ ସେଠି ଯାଇପାରିବେ ନାହିଁ ଏହି ସମୟରେ। କେବଳ ରୀତି ନିୟମ ଅନୁସାରେ କେବଳ ଯେଉଁ ତାଙ୍କର ପୂଜାରୀ ଅଛନ୍ତି ସେମାନେ ହିଁ କେବଳ ମା' ମଝିଗାରିଣୀ ମନ୍ଦିରରେ ଚୈତ୍ର ପର୍ବ ପାଳନ କରିବେ ଏବଂ ଅନ୍ୟ ବାହାର ଭକ୍ତ କୌଣସି ସେଇଠି ସେଥିରେ ସାମିଲ ହୋଇପାରିବେ ନାହିଁ। ତେଣୁ ଆଶା କରୁଛି ସମସ୍ତ ରାୟଗଡ଼ାବାସୀ ଏଇଥିରେ ଆମକୁ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ ଏବଂ ନିଜେ ସୁରକ୍ଷିତ ରହିବେ।